ଆମ ସିଲେଇ ବାଲାଙ୍କର ଗୋଟେ ଦୁଃଖ କଣ ଜାଣିଛନ୍ତି? ମୁଁ ମୋ କଥା କହୁଛି, ମୁଁ ଭାବିଥିଲି ସିଲେଇ ଶିଖିଲା ବେଳେ ମୁଁ ସାଙ୍ଗେ ସାଙ୍ଗେ ନୂଆ ଶାଢ଼ୀ କିଣିବି ତ ନୂଆ ଡିଜାଇନ କରିକି ପିନ୍ଧିବି ଆଉ ଫାଷ୍ଟ ମୋର, ତାପରେ ଯଦି ଭଲ ଶିଖିକି କରିପାରିଲି ନିଜର, ତାପରେ କିଛି ଲୋକଙ୍କ କରିବି ଆଉ କିଛି ରୋଜଗାର ବି କରିବି। ତ ସେଇ ଉଦ୍ଦେଶ୍ୟରେ ଶିଖିଥିଲି। ହଁ, ଏବେ ସିଲେଇ କରିକି ରୋଜଗାର କରିପାରୁଛି, କିନ୍ତୁ ଯୋଉ ମାନେ ପଇସା ରୋଜଗାର କରିବି ଯୋଉ ଖୁସି, ସେ ଖୁସି ଆଉ ନାହିଁ। କାହିଁକି ନା ଆରେ ଆମେ ସ୍ତ୍ରୀ ଲୋକ, ଆମକୁ ରୋଷେଇ ବି କରିବାକୁ ପଡିବ, ଘର କାମ ବି କରିବାକୁ ପଡିବ ସବୁ, ତାପରେ ବି ବିଜନେସ ଖର୍ଚ୍ଚ ମାନେ କରିବାକୁ ପଡିବ। ଆମେ ପଛେ ଗୋଟେ ପୁଅ ପିଲାଙ୍କ କାମରେ ହେଲ୍ପ କରିଦେବୁ, କିନ୍ତୁ ଆମ କାମରେ ଗୋଟେ ପୁଅ ପିଲା ହେଲ୍ପ କରିପାରିବେନି। ଆମେ ବିଜନେସ କରୁଛୁ ମାନେ ତାକୁ ଆମେ ହିଁ ସମ୍ଭାଳିବା, ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉ ପଇସା ରୋଜଗାର, ହଁ ପଇସା ରୋଜଗାର କରୁଛୁ ସତ, କିନ୍ତୁ ପରିବାରର କିଛି ହେଲ୍ପ କରିପାରୁଛୁ, କିନ୍ତୁ ନିଜର ହେଲ୍ପ। ଆଜି 3ଟା ବ୍ଲାଉଜ ମତେ ଦବାର ଥିଲା, ତଥାପି ଘର କାମ ସାରି ରୋଷେଇ ସାରି ମେଡି କରେ, ତାପରେ ମତେ ବନେଇବାର ଅଛି। ମୁଁ 2ଟା କମ୍ପ୍ଲିଟ୍ କରିକି ଏଠି ଗୋଟେ ବନଉଛି। ଆଜି ଖରାବେଳେ ଶୋଇନି, ଖରାବେଳେ ଶୋଇବା ଛଡା ମୁଣ୍ଡ ବି କୁଣ୍ଡେଇନି। ଏମିତି ଆମ ସିଲେଇ ବାଲାଙ୍କର ଦୁଃଖ। ଆଉ କଣ କହିବି? ଆଉ ନିଜର ଯୋଉ ବ୍ଲାଉଜ ଡିଜାଇନ କରିକି ପିନ୍ଧିବାକୁ କହୁଥିଲି, ନିଜର ମାନେ ଏମିତି ପିସ୍ ବନେଇବାକୁ ପଡୁଛି ଯାହାକି 2-3ଟା ଶାଢୀ ଯେମିତି ପିନ୍ଧି ହେଇଯିବ। ଆଉ ରିପେୟାର କାମ ତ କହିଲେ ଲାଜ ଲାଗିବ। ଛାଡନ୍ତୁ ସେ କଥା। ରିପେୟାର କାମ ତ କରିବି ହବନି, ଅଧା ଖଣ୍ଡିଆ ଯାହାର ଥିବ ତାକୁ ସେ ଥୁଆ ହେଇଥିବ ସେମିତି ନ ପିନ୍ଧିକି, କିନ୍ତୁ ସେ ରିପେୟାର କାମ ଆଉ କରିକି ପିନ୍ଧିଲା ଭଳିଆ ସମୟ ନାହିଁ। ଏମିତି ସବୁ ଦୁଃଖ ଆଉ ଯୋଉମାନେ ସିଲେଇ କରୁଛନ୍ତି କେମିତି ଏଇ ପ୍ରକାର ଦୁଃଖ କି ମୋର ଏକା କଣ ଚଳିବେ। 3ଟା ବ୍ଲାଉଜ କଲନ୍ତି, ଏଇଟା ଗୋଟେ କମ୍ପ୍ଲିଟ୍ କରୁଛି। ଏଇଟା କମ୍ପ୍ଲିଟ୍ କଲା ପରେ ଦିଆହବ। ଫଲ୍ ପିକୋ ହେଇଯାଇଛି, ବାକି 3ଟା ବ୍ଲାଉଜ ହେଇସାରିଲା ପରେ ପୁଣି ଅଛି ତ ଛାଡନ୍ତୁ, କାଲି ଡେଟ୍ ପୁଣି ନବା ପାଇଁ, ତାଙ୍କର ପୁଣି କେତେବେଳେ କରିବା ପାଇଁ ପଡିବ। ତମେ ଶୁଅ, ବସ କି ଖାଅ, ମୁଣ୍ଡ କୁଣ୍ଡ ନ କୁଣ୍ଡ କିଛି ଫରକ ନାହିଁ, କରିବାକୁ ହିଁ ପଡିବ। ହଁ, କେତେ ଦିନ ଏମିତି ଚାଲିଛି। ଖାଲି ଆମେ ପଇସା ରୋଜଗାର କରୁଛୁ, କଷ୍ଟମର କାମଟା ନେଲା ପରେ ଆମ ହାତକୁ ଯୋଉ ପଇସା ଦଉଛନ୍ତି, ସେଇଟା ହିଁ ଜାଣିଲୁ ଯେ ପଇସା ଦେଖିଲୁ ସୁଖ ଜାଳ। ଆଉ ଟାଇମ ଦେଖି ଆଲାରାମ ଦେଇକି ଶୋଇବାକୁ ପଡିବ। ଆଉ ବାକି ତାପରେ ବି କାହାର ଯଦି କାମ ଡେରି ହେଇଯାଇଥିବ, ରହିଯାଇଥିବ, ସେ ଆସିକି ବସିବେ, ଏଇ ଡେଟ୍ ଦେଇଥିଲ କାହିଁ ଏଇ ଡେଟରେ ଦେଇନ କାମ। ତା ମଝିରେ ଯଦି ଆମର କିଛି ଆଉ ଗୋଟେ ପର୍ବପର୍ବାଣି ପଡିଗଲା, ପାର୍ଟି ଫଙ୍କସନ ପଡିଗଲା, ସେ ଫଙ୍କସନ ଆଟେଣ୍ଡ କରୁ କରୁ ଯାହାହେଲେ ଜଣଙ୍କର ଡେଟ୍ ଯଦି ପଳେଇଥିବ, କିଛି ତ ଡେଟ୍ ପଳେଇବ, ଇମର୍ଜେନ୍ସି ବାଲାଙ୍କର ଦେଖିକିନା ଏମିତି କରୁ। ତଥାପି ଯୋଉ କାହାର ରହିଯାଇଥିବ ବାଇଚାନ୍ସ, ସେ ଆସିକି କହିବେ ଡେଟ୍ ଦେଇଥିଲା ଆସିଲୁ, ଫେରିକିନା ଗଲୁ କାହିଁକି, ତମେ କରିନ କଣ ପାଇଁ। ସେଥିପାଇଁ ବି ଶୁଣିବାକୁ ପଡିବ। ସେଥିପାଇଁ ଶୁଣିବା ପରେ ବି ଆଉ ରଜ, ସାବିତ୍ରୀ, ମାନେ ମେନ୍ ପର୍ବ ଆମର ପିନ୍ଧିବା କଥା ଛାଡି ଦିଅନ୍ତୁ। ଆଗ କଷ୍ଟମର କିଏ ନେବେ ସେଇଟାକୁ ଆମକୁ ଦେଖିବାକୁ ପଡିବ। ଆମେ କିଣିକି ଚଳେଇଦବୁ, ନହେଲେ ସେଦିନ ପିନ୍ଧିବୁନୁ, ପର୍ବ ଗଲା ପରେ ପିନ୍ଧିବୁ। ଏଇଆ ଆଉ, ଏଇ ଦୁଃଖ ହିଁ ଟେଲର ବାଲାଙ୍କର। ପ୍ରକୃତ ଟେଲର ବାଲା ଯିଏ ଦେଖୁଛନ୍ତି ନିଶ୍ଚୟ ଜାଣିବେ ଏଇଟା ମାନେ ମୋ କପାଳରେ ପଡୁଛି ନା ଆଉ ସମସ୍ତଙ୍କର, ନିଶ୍ଚୟ ଜଣେଇବେ।